ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବ୍ରିଜ୍କୁ ଧକ୍କା ଦେଇ ଖଣ୍ଡ ଖଣ୍ଡ ହୋଇଗଲା କାର୍। ବାହାଘର କାର୍ଯ୍ୟକ୍ରମ ସାରି ଫେରୁଥିଲା ବେଳେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଫଳରେ କାର୍ରେ ଥିବା ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଏତେ ଭୀଷଣ ଥିଲା ଯେ କାର୍ଟି ପୁରା ଦୁଇ ଖଣ୍ଡ ହୋଇଯାଇଥିଲା। ସୂଚନା ଅନୁସାରେ ସଂସାରର ନିବାସୀ ସଚିନ ଜୟସ୍ୱାଲ ତାଙ୍କ ପରିବାର ସହ ରାମକୋନାରେ ଏକ ବିବାହ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇଥିଲେ। ସେଠାରେ ବିବାହ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲା ବେଳେ ନାଗପୁର ରୋଡ଼ରେ ଥିବା ଡ୍ରିମ୍ ହୋଟେଲ ନିକଟରେ ତାଙ୍କ କାର୍ ଆଗକୁ ଏକ ବାଇକ୍ ଚାଲି ଆସିଥିଲା। ଦୁର୍ଘଟଣାରୁ ବର୍ତ୍ତିବା ଚକ୍କରରେ ସଚିନ ନିୟନ୍ତ୍ରଣ ହେଲେ ଏକ ବ୍ରିଜ୍ରେ ଯାଇ କୁଟି ହୋଇଯାଇଥିଲେ ବା ଧକ୍କା ଦେଇଦେଇଥିଲେ। ନିଶ୍ଚିତ ଭାବରେ କାର୍ଟିକୁ ଯାଇକି ଯେତେବେଳେ ଧକ୍କା ଦେଇଥିଲେ, କାର୍ଟି ଏତେ ଭୟଙ୍କର ଏତେ ସ୍ପିଡ଼ ଥିଲା ଯେଉଁଥିପାଇଁ ବ୍ରିଜ୍କୁ ଧକ୍କା ଦେଲା ଫଳରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଆଉ ସେଥିରେ ଯେଉଁ ତିନି ଜଣ ମହିଳା ଥିଲେ ତାଙ୍କର ମୃତ୍ୟୁ ହୋଇଛି ଆଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଦୁଃଖଦ କଥା, କାରଣ ବିବାହ ସାରିକି ଫେରୁଥିଲା ବେଳେ ଏମିତି ଏକ ଘଟଣା ଘଟିଛି। ନିଶ୍ଚିତ ଭାବରେ ଯେଉଁ କାର୍ଟି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି, ଆପଣ ଚିତ୍ର ଦେଖିପାରୁଥିବେ, ପୁରା ଦୁଇ ଖଣ୍ଡ ହୋଇଯାଇଛି। ଆଗକୁ ବାଇକ୍ ପଳାଇ ଆସିଥିଲା ଯେଉଁଥିପାଇଁ ସେ ନିୟନ୍ତ୍ରଣ ହରାଇ ବସିଥିଲେ, ଯାହାଫଳରେ ବ୍ରିଜ୍ରେ କୁଟି ହୋଇଯାଇଥିଲା କାର୍ଟି, ଯାହାଫଳରେ ତିନି ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ହିଁ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, କାର୍ ଦୁର୍ଘଟଣା। କାର୍ଟି ଦୁଇ ଖଣ୍ଡ ହୋଇଯାଇଛି, ବାଇକ୍କୁ ବାଡ଼େଇ ଦୁଇ ଖଣ୍ଡ ହୋଇଯାଇଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟି ସେୟାର କରନ୍ତୁ, ତା ସହିତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।